ୱାନ୍ ନେସନ୍ ୱାନ୍ ରାସନ୍ ଭଳି ସାରା ଦେଶରେ ସମାନ ଜନସଂଖ୍ୟା ନୀତି ଲାଗୁ କରାଯାଉ। ବୁଧବାର ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ସମଗ୍ର ଭାରତ ପାଇଁ ଗୋଟିଏ ଜନସଂଖ୍ୟା ନୀତି ଲାଗୁ ହେବା ଦରକାର। ସେହିଭଳି ମାତୃଭାଷାରେ ଶିକ୍ଷା ଏବଂ ଆତ୍ମନିର୍ଭର ଭାରତ ପାଇଁ ଗୁରୁତ୍ୱ ଦିଆଯିବା ଦରକାର ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ କୁହାଯାଇଛି। 2014 ମସିହାରେ ସାରା ଦେଶରେ ଜନସଂଖ୍ୟା ବୃଦ୍ଧିର ଟିଏଫ୍ଆର୍ ବା ଦମ୍ପତିମାନଙ୍କ ହାରାହାରି ପ୍ରଜନନ ହାର 3.4 କମି 1.9 ପହଞ୍ଚିଛି, କିନ୍ତୁ ଜନସଂଖ୍ୟା ନିୟନ୍ତ୍ରଣରେ ଏହି ତାଲିକାରେ ଅନେକ ଅସନ୍ତୁଳନ ଦେଖିବାକୁ ମିଳିଛି ବୋଲି ଆର୍ଏସ୍ଏସ୍ ଓଡ଼ିଶା ପୂର୍ବ ପ୍ରାନ୍ତ ସଂଘ ଚାଳକ ସମୀର କୁମାର ମହାନ୍ତି କହିଛନ୍ତି। ତେଣୁ ଏଥିରେ ନୀତିଗତ ପରିବର୍ତ୍ତନ ଦରକାର ବୋଲି ସଂଘ ପକ୍ଷରୁ କୁହାଯାଇଛି। ଜନସଂଖ୍ୟା ନୀତି ଯେମିତି ସନ୍ତୁଳିତ, ତା'ର ଯେଉଁ ନୀତି ରହିଛି ତାହା ଯେମିତି ସନ୍ତୁଳିତ ହେଉ, କାରଣ 2001 ମସିହାରେ ଯେଉଁ ଜନସଂଖ୍ୟା ନିୟନ୍ତ୍ରଣ ନୀତି ଲାଗୁ କରାଗଲା ତା'ର ଭଲ ଫଳ ଦେଖିବାକୁ ମିଳିଛି। ସେ ସମୟରେ ଯେଉଁ ଦମ୍ପତିମାନଙ୍କର ଯେଉଁ TFR ବା ଟୋଟାଲ୍ ଫର୍ଟିଲିଟି ରେଟ୍, ହାରାହାରି ପ୍ରଜନନ ହାର 3.4 ଥିଲା, ତାହା ବର୍ତ୍ତମାନ କମି 1.9 ପହଞ୍ଚିଛି। ଭଲ ଲକ୍ଷଣ, କିନ୍ତୁ ଏହା ଅସନ୍ତୁଳନ। କିଛି କମ୍ୟୁନିଟି ଅଛି ତାଙ୍କର TFR ଅଧିକ ଅଛି, କିଛି କମ୍ୟୁନିଟିଙ୍କର TFR କମ୍ ଅଛି। ଏଇ ଅସନ୍ତୁଳନ କାରଣରୁ ଆଜିକୁ 75 ବର୍ଷ ତଳେ ଆମ ଦେଶ ବିଭାଜନ ହୋଇଛି। ଏଇ ଅସନ୍ତୁଳନ କାରଣରୁ ଇଣ୍ଡୋନେସିଆ, ତା'ର ୱେଷ୍ଟ ଟିମର୍ ଇଣ୍ଡୋନେସିଆରେ ବାହାରି ଅଲଗା ହୋଇଗଲା, ସୁଦାନ ବି ଏଇ ବିଭାଜନର ଶିକାର ହୋଇଛି। ତେଣୁ ସଂଘ କହିଛି ଯେ ଏଇ ଜନସଂଖ୍ୟା ନିୟନ୍ତ୍ରଣ ନୀତିରେ ସନ୍ତୁଳତା ବା ସନ୍ତୁଳନ ଆସୁ, ଏବଂ ଆଗାମୀ ଦିନରେ ଏଇ ଯେଉଁ ବର୍ତ୍ତମାନ ପ୍ରଯୋଜନ ହାର ବହୁତ କମିଯାଇଛି, ଆଉ କିଛି ବର୍ଷ ପରେ ଆମ ଦେଶରେ ବୃଦ୍ଧମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯିବ, ଆଉ ବର୍ତ୍ତମାନ ଯେଉଁ ଦେଶ ଆମର ଯୁବ ଦେଶ ଅଛି ସେଇଟା କମି କମି ଯିବ। ତେଣୁ ସେତେବେଳେ କେମିତି ଏହାକୁ ନିୟନ୍ତ୍ରଣ କରାଯାଇପାରିବ ସେହି ବିଷୟ ମଧ୍ୟ ବର୍ତ୍ତମାନ ଚିନ୍ତା କରିବା ଦରକାର। ଯେଉଁ ବିଜୟାଦଶମୀ ଉତ୍ସବରେ ଯେଉଁ ବୌଦ୍ଧିକ ହୋଇଥିଲା, ଯାହାକୁ ସାରା ଦେଶରେ ମଧ୍ୟ ସ୍ୱାଗତ କରାଯାଇଛି, ସେଥିରେ ସେ ଏ କଥାର ଉଲ୍ଲେଖ କରିଥିଲେ ଯେ ସମ୍ପୂର୍ଣ୍ଣ ଦେଶ ପାଇଁ ଗୋଟିଏ ଜନସଂଖ୍ୟା ନୀତି ହେବା ଦରକାର। ଗୋଟିଏ ଜନସଂଖ୍ୟା ନୀତି ରହିଲେ ସନ୍ତୁଳିତ ଜନସଂଖ୍ୟା ରହିବ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।